କୃଷିର ଉନ୍ନତି ହେଲେ ରାଜ୍ୟ ଓ ଦେଶ ଉନ୍ନତି ହେବ। ବରିଷ୍ଠ ବିଜେପି ଯୁବ ନେତା ଶାରଦା ପ୍ରଧାନ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ମାଙ୍ଗା ବ୍ଲକ ପୋଡ଼ାମରାଇଠାରେ ମାଙ୍ଗା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ଯୁବ ନେତା ଶାରଦା ପ୍ରଧାନ ଯୋଗ ଦେଇ ଗତ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ହଜାର ହଜାର ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ନିରପେକ୍ଷ ଅନୁସନ୍ଧାନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା ପଚାଶ ହଜାର ଟଙ୍କା ଦେବାକୁ ଦାବି କରିଛନ୍ତି। ଗୋବରୀ ନଈକୁ ନଦୀର ମାନ୍ୟତା ଦେବା ଓ ଲଗାଣ ବର୍ଷାରେ ଭାଙ୍ଗିଯାଇଥିବା କଚ୍ଚା ଘରକୁ ପକ୍କା ଘର ଦେବାକୁ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୃଷକ ନେତା ବିଶ୍ୱନାଥ ଜେନା, ଉତ୍ତଚରଣ ସ୍ୱାଇଁ, ଅରୁଣ ସେଠୀ, ନିର୍ମଳ ରାଉତ, ଋଷି କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଶନିବାର ଛଅ ତାରିଖ ଦିବାସ ଦଶଘଟିକା ସମୟରେ କୁଆଁପାଳଠାରୁ ଏକ ଶୋଭାଯାତ୍ରାରେ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବିପତ୍ର ପ୍ରଦାନ କରିବେ। ମାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍। ମାଙ୍ଗାର 37 ପଞ୍ଚାୟତ 155 ରାଜସ୍ୱ ଗ୍ରାମରେ ଗତ ସେପ୍ଟେମ୍ବର 12 ତାରିଖରେ ହେଇଥିବା ଯେଉଁ ବନ୍ୟା ଲଗାଣ ବର୍ଷାରେ ଡ୍ରେନେଜ୍ ଅସୁବିଧା ହେତୁ ଯେଉଁ ଲଗାଣ ବର୍ଷାରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କୁ ସୁଯୋଗ ସୁବିଧା ଆଜି ପର୍ଯ୍ୟନ୍ତ ଏ ସରକାର ଏ ପ୍ରଶାସନ ଦେଇନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ମାଙ୍ଗାର ଜନସାଧାରଣଙ୍କ ହିତରେ, ମାଙ୍ଗାର କୃଷକମାନଙ୍କ ହିତରେ ଆସନ୍ତା 6 ତାରିଖ ଶନିବାର ସକାଳ 10 ସମୟରେ ମାଙ୍ଗା ତହସିଲ ସମ୍ମୁଖରେ ଏକ ଘଣ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ମାଙ୍ଗା ଯେହେତୁ ଏକ କୃଷି ପ୍ରଧାନ ଅଞ୍ଚଳ, ଏଠାକାର କୃଷକମାନେ ଯଦି ସହାୟତା ନ ପାଇବେ, ଏଠାକାର କୃଷକ ଯଦି ସରକାରୀ ସାହାଯ୍ୟ ନ ପାଇବେ, ଯଦି ଦଳୀୟ ଭିତରେ କରାଯିବ, ତାହେଲେ ନିଶ୍ଚିତ ମାଙ୍ଗାର ଅର୍ଥନୀତିର ଏକ ପତନ ଘଟିବ। ତେଣୁକରି ମାଙ୍ଗା ଜନସାଧାରଣ ମାଙ୍ଗାର ବିକାଶ ପାଇଁ, ମାଙ୍ଗାର କୃଷକର ବିକାଶ ପାଇଁ, ମାଙ୍ଗାର ସାମଗ୍ରିକ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆସନ୍ତା 6 ଆରମ୍ଭ କରିବ। ଯେପର୍ଯ୍ୟନ୍ତ ଏ ଯେଉଁ ତିନିଟି ଦାବି ରହିଛି, ଯେ ବନ୍ୟା କ୍ଷତିଗ୍ରସ୍ତ ସମସ୍ତ ଜନସାଧାରଣଙ୍କୁ ସହାୟତା ପ୍ରଦାନ, ସମସ୍ତ ବନ୍ୟାରେ ଭାଙ୍ଗିଥିବା କଚ୍ଚା ଘରକୁ ପକ୍କା ଘର ପ୍ରଦାନ ଏବଂ ଗୋବରୀ, ଯେମିତି ଚୀନର ଦୁଃଖ ହୟାଙ୍ଗ ଥିଲା, ଗୋବରୀକୁ ନଦୀର ମାନ୍ୟତା ଦେବାରେ, ମାଙ୍ଗାର ଦୁଃଖ ଗୋବରୀକୁ ନଦୀର ମାନ୍ୟତା ଦେବା ପାଇଁ ତିନି ଦାବି ନେଇ ଆନ୍ଦୋଳନ ରଖିଛୁ। ଏ ଆନ୍ଦୋଳନ ଆମେ ତହସିଲରୁ ଆରମ୍ଭ କରି ରାଜଭବନ ଯାଙ୍କେ ନେବୁ, ଦରକାର ହେଲେ ଦିଲ୍ଲୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେବୁ। ତେଣୁକରି ଭାରତୀୟ ଜନତା ପାର୍ଟି ସବୁବେଳେ ମାଙ୍ଗାର ଜନସାଧାରଣଙ୍କ ପାଇଁ, ମାଙ୍ଗାର କୃଷକଙ୍କ ପାଇଁ, ମାଙ୍ଗାବାସୀଙ୍କ ପାଇଁ ଅଛି, ରହିଛି ଏବଂ ଆଗାମୀ ଦିନରେ ରହିବ। ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ତା'ର ମାଙ୍ଗାର କୃଷକମାନଙ୍କ ପାଇଁ, ମାଙ୍ଗା ନିରୀହ ଜନସାଧାରଣ ପାଇଁ ଏ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି।